ଗହଣାର ମୋ ପାଇଁ ଅଭାବ ରହିବନି। ତମ ଭାଇ ଭଉଣୀ ମୋ ଦିଅର ନଣନ୍ଦ ନୁହନ୍ତି, ସେମାନେ ହେଉଛନ୍ତି ମୋ ପ୍ରିୟ ଝିଅ। ଏତେ ତାଙ୍କ ପାଇଁ କିଛି ନୁହଁ। ଦରକାର ପଡ଼ିଲେ ମୋ ଜୀବନ ଦେବାକୁ ମୁଁ ପଛେଇ ଯିବି। ଦେଖ, ତମେ ମୋତେ କଥା ଦେଇଥିଲ, ମୋର ସବୁ ଦୋଷକୁ କ୍ଷମା କରିଥିଲ। ମୁଁ କ'ଣ ତାଙ୍କର କିଛି ନୁହଁ? ଭାଇ ମୋ ସାଙ୍ଗ ଫୋନ୍ କରିଥିଲା, ଟଙ୍କାଟା ତ ଯୋଗାଡ଼ ହେଇଯାଇଛି। ମୁଁ ଆଜି ଚାଲିଗଲେ ଭଲ ହୁଅନ୍ତା। ଭାଉଜ ତମେ ଆଉ